ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଜି ମୁଁ ଆସିଛି ବାଲିଯାତ୍ରା ବୋଲି। ଆପଣମାନେ ଦେଖନ୍ତୁ ତ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ତ ଏଇଟା ତଳ ପଟରେ ନୁହଁ, ଏଇଟା ଉପର ପଟରେ। ଏଥରକ ମାନେ ଗାଡ଼ି ଷ୍ଟାଣ୍ଡ ବହୁତ ଦୂରରେ କରିଦେଇଛି, ତ ଚାଲି ଚାଲି ଆସିବାକୁ ବହୁତ କଷ୍ଟ ବି ହେଉଛି। ତ ବାଲିଯାତ୍ରା ବୁଲିବୁ ନା ଇଏ ମାନେ ରାସ୍ତା ବୁଲିବୁ, ଆମେ କିଛି ଜାଣିପାରୁନୁ। ତ ଏଇଟା ଆମେ ଉପର ପଟରେ ଗାଡ଼ି ରଖିକି ଆସିଲୁ। ସେ ତଳ ପଟ ଆଡ଼କୁ ଯେଉଁ ମାନେ ଯିବା ପାଇଁକି ସେଠି ଷ୍ଟାଣ୍ଡରେ ଆଉ ଜାଗା ନଥିଲା। ତ ଆଜି ଛାଡ଼ ଖାଇ ଅଛି, ତ ସେଥିପାଇଁ ବହୁତ ଭିଡ଼ ଲୋକଙ୍କର। ତ ଆମେ ଆଜି ଏପଟରେ ଆସିଲୁ। ଏପଟରେ ଆସିଲା ପରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ତ ଏଥରକ କିନ୍ତୁ ଆଗ ରକମ ଏଥରକ ବେଶୀ ଜିନିଷ ହିଁ ନାହିଁ। ହାତ ବୁଣା ଜିନିଷ ସେତେ ମାନେ ଦେଖିବାକୁ ମିଳୁନି। ମୋ ମନ ଭାରି ଦୁଃଖ ହେଉଛି, କାରଣ ମୁଁ ମୋ ଜାଗା ଏଇଠି, ମୋ ଜନ୍ମସ୍ଥାନ। କିନ୍ତୁ ମୁଁ ଯେହେତୁ ମ୍ୟାରେଜ୍ କରିସାରିଛି, ବର୍ଷକୁ ଥରେ ଆସୁଛି, ପ୍ରାୟ ବି ଆସିପାରେନି। କିନ୍ତୁ ମୁଁ ଏଇଥରକ ଆସିଛି ଦେଖିବାକୁ, ମୋତେ ଏତେ କଷ୍ଟ ଲାଗୁଛି। ମୁଁ ଯେଉଁ ଜିନିଷ ଭାବିଥିଲି ଆସିକି ନେବି ବୋଲି ବୁଲିକି, କିନ୍ତୁ ସେ ଜିନିଷ କିଛି ପାଉନାହିଁ। ଆଉ ମୁଁ କିଛିଟା ବି ଜିନିଷ ନେଇଛି, ଆଉ କିଛିଟା ଜିନିଷ ଯାହା ମନ କରିଥିଲି ନେବା ପାଇଁ, ତାକୁ ନେଇପାରିଲିନି। ଆଉ ମନେ ଭାବିଲି ଯାଉଛି କିଛିଟା ଭିଡ଼ିଓ କରିଦିଏ, ତ ମୋ ଶାଶୁଘର ପାଖରେ କିଛିଟା ଲୋକ ବାଲିଯାତ୍ରା ଦେଖିନାହାନ୍ତି, ତାଙ୍କୁ ଦେଖେଇବି। ପ୍ଲସ୍ ମୁଁ ଏଇଟା ୟୁଟ୍ୟୁବରେ ବି ପୋଷ୍ଟ କରିଦେବି। ତ ଆପଣମାନେ ଦେଖନ୍ତୁ, ଆମ ବାଲିଯାତ୍ରାର ଗେଟ୍ କେତେ ସୁନ୍ଦର ହେଇଛି। ଆଉ ଏଇଠି ମୋ ସ୍ୱାମୀ କହିଲେ, "ତୁ ଆଗରେ ଟିକେ ଠିଆ ହେଇଯା, ତୋର ଟିକେ ଭିଡ଼ିଓ କରିଦେବା।" ମୁଁ କହିଲି, "ହଉ, ଦେଖିନିଅ।" ଆପଣମାନେ ବି ଦେଖନ୍ତୁ। ମୁଁ ଏଇଠି ଭିଡ଼ିଓ ଟିକେ କରିଦେଲି। ମୋ ହଜବେଣ୍ଡକୁ ତ ଭାରି କଷ୍ଟ ବି ହେଉଛି, ଟିକେ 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 କରି ଭିଡ଼ିଓ କରିଦେଉଛନ୍ତି। ଟିକେ ଲଙ୍ଗ୍ ଭିଡ଼ିଓ କରିବା ଦରକାର ନାହିଁ ନା। ଏଇଠି ଦେଖନ୍ତୁ ଫୁଲ। ମୁଁ ଏଇଠି ଗୋଟେ ଫୁଲ ବୁଝିଲି, ତ ସେ କହିଲେ ଗୋଟା 60 ଟଙ୍କା ଲେଖା। ନେଇଥାନ୍ତେ 50 ଟଙ୍କା ଲେଖା। ମୁଁ କିଣିବି ବୋଲି କହିଲି, ତ ମୋ ହଜବେଣ୍ଡ କହିଲେ, "ଆସିଲା ବେଳକୁ ଆମେ ନେଇକି ଯିବା।" ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଣ୍ଢେଇ ବି ବିକ୍ରି ହେଉଛି। ଦେଖନ୍ତୁ ତ, ଏଇସବୁ ଜିନିଷ, ହାତ ତିଆରି ଜିନିଷ, ଏଗୁଡ଼ା କେବଳ ଆମ ବାଲିଯାତ୍ରାରେ ମୁଁ ବହୁତ ଦେଖେ। ବଟ୍ ଆଉ କୌଣସି ମେଳା ମହୋତ୍ସବକୁ ମୁଁ ଯେତେ ଥର ଯାଇଛି, ଏଇଆ ନୁହେଁ କି ମିଳୁନଥିବ, କିନ୍ତୁ ମୁଁ କେବେ କେଉଁଆଡ଼େ ଦେଖିନାହିଁ। ଆଉ କିନ୍ତୁ ବାଲିଯାତ୍ରାରେ ଆସିଲେ ଏଇସବୁ ହାତ ବୁଣା ଜିନିଷ ଦେଖିଲେ ବହୁତ ଖୁସି ଲାଗେ ନେବା ପାଇଁ। ଆଉ କିନ୍ତୁ ଏସବୁ ତ ଆଉ ଏତେ ବାଟରୁ ଆଣି ହେବନି, କିନ୍ତୁ ଜିନିଷଟା ଦେଖିଲେ ମନ ପୁରିଯାଏ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟାଏ ଅଛି ଆମର, ମାନେ ସେଲ୍ ହେଉଛି ସେଠି। ଦେଖନ୍ତୁ, ଗୋଟେ ଅଛି ବଡ଼ ଡଙ୍ଗାଟିଏ। ତ ଏଠି ଗାଡ଼ି ଫାଡ଼ି ସେଲ୍ ହେଉଛି। ତ ଏଠି ଆମର ଗୋଟେ ଡଙ୍ଗା ତିଆରି ହେଇକି ଲେଖା ହେଇଛି "ଆ କା ମା ବୋଇ"। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦରରେ ହେଇଛି। ଆଉ ମାନେ ଏମିତି ଜିନିଷ ସବୁ ଏଇ ସମୟରେ ଦେଖିବାକୁ ମିଳେ। ତ ଆପଣମାନେ ବି ଦେଖନ୍ତୁ। ଆଉ ମୁଁ ବି ସେଇଠି ଠିଆ ହେଇଥିଲି। ମୋ ହଜବେଣ୍ଡ ମୋର ଭିଡ଼ିଓ କରୁଥିଲେ, ମୁଁ ଜାଣିନଥିଲି। ତ ମୁଁ ଅନେଇ ଦେଲା ବେଳକୁ ସେ କରୁଛନ୍ତି। ମୁଁ ଭାବିଲି ବୋଧେ ହଁ, ମୋର ହେଉଛି। ମୁଁ ବି ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ସେଠି ଯେଉଁ ନାଁଟା ଲେଖା ହେଇଥିଲା ଡାୟନ୍। ଏଠି ଦେଖନ୍ତୁ, ପ୍ଲେଟ୍ ଫ୍ଲେଟ୍ ସବୁ ମାନେ କେତେ ସୁନ୍ଦର ସଜାଇଛି। ଆଉ ଏଠି ରାଜସ୍ଥାନୀର ସବୁ ନୂଆ ପ୍ରକାରର ହାର, କାନଫୁଲ, ଏସବୁ କେତେ ସୁନ୍ଦର ଦେଖାଯାଉଛି। ତ ଏସବୁ ତ ଆମେମାନେ ଆଉ ନାଇପାରିବୁନି ନା। ଆମ ଶାଢ଼ୀ ସାଙ୍ଗରେ ଯେଉଁ କେବଳ ଗୋଲ୍ଡେନ୍ ହିଁ ଆମକୁ ସୁନ୍ଦର ଲାଗୁଛି। ଆଉ କେବଳ ଝିଅ ପିଲାଙ୍କ ପାଇଁକି ଏସବୁ ଭଲ ଲାଗୁଛି। ତ ଏଇଥିରୁ ଦେଖନ୍ତୁ, ବେଡ଼ସିଟ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି। ତ ମୁଁ ତା ପୂର୍ବ ଦିନ ଆସିଥିଲି, ରେଟ୍ କମ୍ କହୁଥିଲେ, ତ 300 ଟଙ୍କାରେ ଦୁଇଟା। ଏଥରକ କହୁଛନ୍ତି, ଆଜି ଯେହେତୁ ଛାଡ଼ ଖାଇ, ଲୋକ ପ୍ରବଳ ଭିଡ଼ ବୋଲି ମାନେ ଲୋକଙ୍କୁ ଦେଖି ରେଟ୍ କରିଦେଉଛନ୍ତି। ତ ଗୋଟା ଆଉ ଦୁଇଟା ମିଶାଇକି କହିଦେଉଛନ୍ତି 600, ନହେଲେ 500 ଏମିତି। ମୋ ହଜବେଣ୍ଡ, ମୋ ପୁଅ ସେଠି କ'ଣ କରୁଛନ୍ତି, ଠିଆ ହେଇଛନ୍ତି ସେଠି। ଗୋଟେ ଫ୍ରିରେ ଡାକୁଛନ୍ତି ମ୍ୟୁଜିକ୍ ଚେୟାର ଖେଳିବା ପାଇଁ। ତ ହଜବେଣ୍ଡ କିଛି ନ କଣ ମୋ ପୁଅ କହୁଛନ୍ତି, "ମାମା, ତମେ ଖେଳ ନା, ଆମର ପ୍ରାଇଜ୍ ଆଣିବା।" ମୁଁ କହିଲି, ମୁଁ ଏସବୁ ଖେଳିପାରିବିନି, କାରଣ ମୁଁ ସ୍କୁଲରେ ଯେତେଥର ଖେଳିଛି ମୁଁ ହାରିଯାଏ। ଏସବୁରେ ଖେଳିପାରିବିନି। ଚାରି ପାଞ୍ଚଟା ଚେୟାର ଯେହେତୁ ଥୁଆ ହେଇଛି, ସେଥିରେ ଏତେ ଲୋକ, କ'ଣ ଖେଳିବୁ? ଚଣ୍ଡାମଣ୍ଡା ହେଇଯିବୁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କୁ ଖେଳିବା ପାଇଁ ଜିନିଷ ଥୁଆ ହେଇଛି। ଆଉ ତା ସାଇଡ଼୍ରେ ଲେଖା ହେଇଛି "ଆମ ଭାଷା ଆମ ସାହିତ୍ୟ"। ଯେହେତୁ ଆମର ଏଠି ଯେହେତୁ ଐତିହାସିକ ବାଲିଯାତ୍ରା ଯେହେତୁ, ଆଉ ଏଠି ସାହିତ୍ୟ ପାଇଁ କିଛିଟା ଅଛି। ଆମେ ଚାଲୁ। ଏଠି ହଜବେଣ୍ଡ କହିଲେ, "ଟିକେ ଅନାଅ, ସେ କେତେ କଷ୍ଟରେ ଅନଉଛନ୍ତି।" ତ ଏଇଠି ଦେଖନ୍ତୁ, ଏଠି ସାମ୍ନାରେ ଆଉ ଭିତରକୁ ଆସିଲା ପରେ ଏମିତି ଲାଇଟିଂ ହେଇ ସଜା ହେଇଛି। ତ ଆମ ସାହିତ୍ୟ ପାଇଁକି ବହି ଆଉ ଅନ୍ୟାନ୍ୟ କେତେ ଜିନିଷ ଅଛି। ତ ମୁଁ ଭିତରକୁ ଯାଇନି, କିନ୍ତୁ ଦେଖିଛି। ଦେଖାଯାଉଛି ସ୍ପଷ୍ଟ ବି। ଆଉ ଏଠି ସଚେତନତା ଲୋକ ଉତ୍ସବ, ଯେଉଁ ଆମର ପୋଲିସ ସାର୍ ମାନେ ତ ଏଠି ଗୀତ ଗାନ କରୁଛନ୍ତି। ବହୁତ ସୁନ୍ଦର ବି ଲାଗୁଛି ଶୁଣିବାକୁ ବି। ଆଉ ଆମେ ଆଉ ଠିଆ ହେଇପାରିବୁ ନା? ଆପଣମାନେ ଦେଖନ୍ତୁ, ଏଠି ଉତ୍ତମ ଆଧୁନିକ ସାହିତ୍ୟ। ତ ମୁଁ ଭିଡ଼ିଓ କରିବି ବୋଲି ଶୀଘ୍ର ଶୀଘ୍ରରେ ଥିଲି। ମୁଁ ଆଉ କମ୍ପ୍ଲିଟ୍ ଭିଡ଼ିଓ କରିପାରୁନି, ମୁଁ ନିଜେ ବି ପଢ଼ିପାରୁନି। ସାଙ୍ଗମାନେ, ଆପଣ ବି ଥରେ ବୁଲିକି ଯାଆନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି।